ହେଲା ନା ଥାନ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ଏଠି ବହୁତ ବଢ଼ିଆ ଅଛୁ। ଫାଇନାଲି ଇଣ୍ଡିଆ ଛାଡ଼ିକି ଯିବାର ଟାଇମ୍ ଆସିଲା। ଚାହୁଁ ଚାହୁଁ ଏତେ ଜଲ୍ଦି 10 ମାସ ପଳେଇଲା, ଜଣା ବି ପଡ଼ିଲାନି। ଭାବିଲା କ'ଣ ଲାଗୁଛି ଏବେ ଏବେ ହିଁ ଆସିଥିଲୁ, କେତେ ଜଲ୍ଦି ପଳେଇବୁ। ତ ଭାବୁଛୁ ଯିବା ପୂର୍ବରୁ ଯେଉଁ ବି ସବୁ ରେଷ୍ଟୁରାଣ୍ଟ ଅଛି ସେଇଟା ଟିକେ ଟ୍ରାଏ କରିଦେଇ ଯିବୁ। ଏଇ ସନ୍ଡେ ଦିନ ଯିବାର ଅଛି, ଘର ଲୋକ ବି ସମସ୍ତେ ଆସିବେ। ଆଉ ପ୍ୟାକିଂ ମାନେ ହାଲତ ଖରାପ ହେଇଗଲାଣି, କେବଳ ପ୍ୟାକିଂ କରିକି ମାନେ ତାକୁ ଓଜନ କରିବା ପୁଣି ଯେଉଁଟା ନ ହେଉଛି, କାହିଁକିନା ଆସିଲା ବେଳକୁ ସବୁଯାକ ଜିନିଷ ଆମେ ନେଇକି ଆସିଥିଲୁ। ତ ଗଲାବେଳେ ସେହିସବୁ ଜିନିଷ ନେଇକି ଯିବୁ, ତା ସବୁ ନୂଆ ଜିନିଷ ବି ନେଇକି ଯିବୁ। ତ ଭାବିଲା ମାନେ ବହୁତ ଲଗେଜ୍ ଫୁଲ୍ ହେଇଯାଉଛି। ତ ଚାଲିଛି, ପୁଣି ଅନପ୍ୟାକ୍ ଚାଲିଛି, ପୁଣି ପ୍ୟାକ୍ ଚାଲିଛି, ପୁଣି ଓଜନ ହେଲାବେଳେ ପୁଣି ଏମିତି ହେଉଛି, ଏମିତି ସବୁ ଚାଲିଛି। ତ ଆଜି ଯାଉଛୁ ଆମେ ଟିକିଏ ରେଷ୍ଟୁରାଣ୍ଟ ଗୋଟେ ଖାଇଦେଇକି ଆସିଯିବୁ। ମାନେ ଯେତିକି ଯେତିକି ଆମର ୱିଶ୍ ଲିଷ୍ଟରେ ଥିଲା ସେ ସବୁ ତ ଫୁଲ୍ ହେଇନି, କାହିଁକିନା ଆଡ଼ୁ ସାଡ଼ୁ ଯିବା, ଘରକୁ ଯିବା, ଏସବୁ ଯିବା, ଏମିତି କେତେ ଜଲ୍ଦି ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ତ ଚାଲନ୍ତୁ ଆଜି ଆମେ ଆକୁଲି ଯାଉଛୁ ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ, ଗୋଟେ ସ୍ପେଶାଲ ମୁଁ ଯାଉଛି କେବଳ ଖାଇବା ପାଇଁ ବାଲିପ୍ରନ୍, କାହିଁକିନା ବାଲିପ୍ରନ୍ ମୋତେ ବହୁତ ହିଁ ଭଲ ଲାଗେ। ଫାଇନାଲ ଦେଖୁ ଦେଖୁ ସେଇଠି ମୋତେ ଭଲ ସବୁଠି ବାଲିପ୍ରନ୍ ଅଛି। ମୁଁ ପ୍ରାୟ ଜାଗାରେ କେତେଟା ଟ୍ରାଏ କରୁଛି, ବଟ୍ ମୁଁ ଭାବୁଛି ଚାଇନିଜ୍ ସେ ରେଷ୍ଟୁରାଣ୍ଟରେ ଟିକିଏ ବାଲିପ୍ରନ୍ ଟ୍ରାଏ କରିବି। ତ ଚାଲନ୍ତୁ ଭିଡ଼ିଓ ସବୁ ବନେଇ ରୁହନ୍ତୁ, ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି ଦେନ୍ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ତ ଏଇଠି ରହିଗଲା ମୋ ଭଉଣୀ, ଯିଏକି ଆମେ ଯିବା ପୂର୍ବରୁ ଟିକିଏ ପଳେଇ ଆସିଛି, ଆମ ସହ ଟିକିଏ ଟାଇମ୍ ସ୍ପେଣ୍ଡ ହେବ। ତ ଏବେ ଆମେ ରେଷ୍ଟୁରାଣ୍ଟ ବାହାରିଲୁ, ତ ଚାଲ। ତ ଆମେ ଆସିଥିଲୁ ଟେଷ୍ଟ ଅଫ୍ ଚାଇନା। ଏଇଠି ଦେଖିପାରୁଥିବେ ଏଣ୍ଟ୍ରାନ୍ସରେ ଗୋଟେ ବୁଦ୍ଧଙ୍କର ଷ୍ଟାଚ୍ୟୁ ଲାଗିଛି, ଯେଉଁଟା ଦେଖିକି ଭିତରୁ ଗୋଟେ ବହୁତ ଗୁଡ୍ ଭାଇବ୍ସ ଆସୁଥିଲା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ, ଏଠି ଦେଖିପାରୁଥିବେ ଚାଇନିଜ୍ ଲେଟର୍ରେ ଲେଖା ହେଇଛି, ଆଉ ଭିତରଟା ବହୁତ ହିଁ ସୁନ୍ଦର ଥିଲା। ତ ଏଇଠି ଆମେ ଦେଖୁଥିଲୁ କେଉଁଠି ବସିବୁ, ଏଇଠି ଆମେ ମେନୁ ଦେଖୁଥିଲୁ କ'ଣ କ'ଣ ସବୁ ଅର୍ଡ଼ର କରିବୁ। ଗଲାବେଳକୁ ସିନା ଖରା ଥିଲା, ବଟ୍ ରାସ୍ତାରେ ଏତେ ଜୋରସେ ବର୍ଷା ହେଲା, ଏଇଠି ଆମେ ବର୍ଷାରେ ପୁରା ଭିଜି ଯାଇଛୁ। ତ ସେଥିପାଇଁ ହଜବେଣ୍ଡ ଅର୍ଡ଼ର କଲେ ଚିକେନ୍ ହଟ୍ ଆଣ୍ଡ ସୋର୍ ସୁପ୍, ଆଉ ଆମେ ଅର୍ଡ଼ର କରିଥିଲୁ ଭେଜ୍ ବନ୍ କାଲି କ୍ଲିୟର୍ ସୁପ୍, ଯେଉଁଟାକି ତା ଟେଷ୍ଟ ବହୁତ ହିଁ ଭଲ ଥିଲା। ମାନେ ଯେଉଁ ଥଣ୍ଡା ପାଗରେ ସୁପ୍ ପିଇବାର ମଜା ହିଁ କିଛି ଅଲଗା ଥିଲା। ଆଉ ଏଇଠି ଆମେ ଅର୍ଡ଼ର କରିଥିଲୁ ଦେନ୍ ଚିକେନ୍ ଥାଇ ପ୍ୟାନ୍ ଅର୍ଡ଼ର କଲୁ, ଆଉ ଭଉଣୀ ଖାଇବନି ନନ୍ଭେଜ୍, ତ ତା ପାଇଁ ଆମେ ଅର୍ଡ଼ର କରିଥିଲୁ ମସରୁମ୍ ଡ୍ରାଏ ଗାର୍ଲିକ୍। ସ୍ପେଶାଲ ମୁଁ ଯାଇଥିଲି ବାଲିପ୍ରନ୍ ଖାଇବା ପାଇଁ, ତ ସେଥିପାଇଁ ମୁଁ ବାଲିପ୍ରନ୍ ଅର୍ଡ଼ର କଲି। ତ ଏହାର ଟେଷ୍ଟ ଗୁଡ଼ାକ ସବୁ ଭଲ ଥିଲା, ମୁଁ ଭାବିଥିଲି ଓକେ ଓକେ ଟାଇପ୍ର ଥିବ, ବଟ୍ ବହୁତ ହିଁ ଭଲ ଥିଲା। ସ୍ପେଶାଲ ବାଲିପ୍ରନ୍ ତ ବହୁତ ହିଁ ଭଲ ଥିଲା, ମାନେ ମୁଁ ଏତେ ଜାଗାରେ ବାଲିପ୍ରନ୍ ଖାଇଛି, ବଟ୍ ୟା ବାଲିପ୍ରନ୍ଟା ବହୁତ ହିଁ ଭଲ ଥିଲା। ତ ହଜବେଣ୍ଡ ତ ପୁରା ବାଲିପ୍ରନ୍ ଖାଇକି ପୁରା ଖୁସି ହୋଇଯାଇଥିଲେ। ତ ଆମେ ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ଟେଷ୍ଟ ଅଫ୍ ଚାଇନାର ଗୋଟେ ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ ସେଜୁଆନ୍ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ, ଯେଉଁଟାକି ବହୁତ ହିଁ ଭଲ ଥିଲା, ପୁରା ଟେଷ୍ଟି ଟେଷ୍ଟି ଥିଲା। ମାନେ ମୁଁ ଯେତେବେଳେ ଖାଇଲି ପୁରା ୱାଓ ଟାଇପ୍ର ଫିଲ୍ ଆସିଲା। ଏଇଠି ଘରକୁ ଆସିକି ପୁଣି ପ୍ୟାକିଂରେ ଲାଗିଗଲୁ, କାହିଁକିନା ମୁଁ ଅଲରେଡ଼ି ସବୁ ବ୍ୟାଗ୍ ପ୍ୟାକ୍ କରିସାରିଥିଲି, ବଟ୍ ୱେଟ୍ ମେସିନ୍ ଯେହେତୁ ଆଜି ଆସିଲା, ତ ହଜବେଣ୍ଡ ଏଇଠି ଟିକିଏ ୱେଟ୍ କଲେ, ଆଉ ୱେଟ୍ କଲାବେଳେ ସବୁ ଗୁଡ଼ାକ ବ୍ୟାଗ୍ ମାନେ 55 LB ହେଉଛି, ଯେଉଁଟାକି କେବଳ 85 LB ହିଁ ଆଲାଉ ହେବ। ତ ତାଙ୍କର ଦୁଇଟା ବ୍ୟାଗ୍, ମୋର ଦୁଇଟା ବ୍ୟାଗ୍, ତ ତାଙ୍କ ବ୍ୟାଗ୍ରେ ଗୋଟେ ବ୍ୟାଗ୍ରେ କେବଳ 85 LB, ଆଉ ଗୋଟେ ବ୍ୟାଗ୍ରେ 85 LB ହେବ, ବଟ୍ ସବୁ ଗୁଡ଼ାକ ଅଧିକ ହେଉଥିଲା। ମୁଁ ପୁଣି ତାକୁ ଆଉ ଥରେ କାଢ଼ିଲି, ପୁଣି ତାକୁ ଆଡ଼ଜଷ୍ଟ କଲି, ବହୁତ ହିଁ କଷ୍ଟ ଏସବୁ କାମ, କାହିଁକିନା ଯେହେତୁ ଆମେ ପୁରା ୟୁଏସ୍ରୁ ପଳେଇ ଆସିଥିଲୁ, ତ ସେସବୁ ଜିନିଷ ଅଛି, ପୁଣି ଏଠୁ ଗଲାବେଳକୁ ନୂଆ ଜିନିଷ ନେଇକି ଯିବୁ, ତ ଏତେ ସବୁ ଜିନିଷ ବହୁତ ହିଁ ଅଧିକ ଓଜନ ହେଉଥିଲା। ତ ଏଠି ହଜବେଣ୍ଡ ମୋତେ ପୁରା ପାଟି କରୁଥିଲେ କି କାଇଁ ଏତେ ସାରା ଜିନିଷ ସବୁ କିଣୁଛ, ଏଠି ଦେଖିପାରୁଛ ଏତେ ଓଜନ ହୋଇଗଲାଣି। ତ ଫାଇନାଲି ସବୁ ଜିନିଷ ମୁଁ ଆଡ଼ଜଷ୍ଟ କରିନେଲି, ଦେନ୍ ନିଜକୁ ଟିକିଏ ପାମ୍ପେୟାର ଫିଲ୍ କରିବା ପାଇଁ ମୁଁ ପଳେଇଥିଲି ଟିକିଏ ପାର୍ଲର, କାହିଁକିନା ଲାଇଫ୍ରେ ଏତେ ସାରା ଟେନସନ୍ ଚାଲିଛି, କାମ ପାଇଁ ଆଡ଼େ ଯିବା ପାଇଁ ସାଡ଼େ ଯିବା ପାଇଁ ଏତେ ସାରା ଦୌଡ଼ାଦୌଡ଼ି ଚାଲିଛି, ମାନେ ବଡି ପୁରା ଥକି ଯାଇଥିଲା। ତ ମୁଁ ଭାବିଲି ବଡିକୁ ଟିକିଏ ରିଲାକ୍ସ ଫିଲ୍ କରେଇବି। ତ ମୁଁ ଯେବେଠୁ ଆସିଲିଣି ସବୁବେଳେ ମୁଁ ଗୋଟେ ସାଲୁନ୍କୁ ହିଁ ଯାଏ, ଯେଉଁଟାକି ଗ୍ରୀନ୍ ଟ୍ରେଣ୍ଡସ୍, ତା'ର ବହୁତ ଭଲ ମାନେ ସର୍ଭିସ୍ ସେମାନେ ଦିଅନ୍ତି। ତ ମୁଁ ଯେହେତୁ ରହୁଛି ରସୁଲଗଡ଼ରେ, ତ ଝାଟପଡ଼ାଟା ଏଇଠୁ ପାଖ, ତ ସବୁବେଳେ ମୁଁ ଝାଟପଡ଼ାର ଗ୍ରୀନ୍ ଟ୍ରେଣ୍ଡସ୍କୁ ଯାଏ, ସେଠି ବହୁତ ଭଲ ସର୍ଭିସ୍ ଦିଆ ହୁଏ। ତ ଆଜି ମୁଁ ଆସିଥିଲି ଫେସିଆଲ୍ ପାଇଁ, ଆଉ ଦେନ୍ ଚୁଟି ସ୍ପା ପାଇଁ, ପେଡିକ୍ୟୁର ମେନିକ୍ୟୁର ପାଇଁ। ତ ଫାଇନାଲି ମୋର ଫେସିଆଲ୍ ଆଉ ହେୟାର୍ ସ୍ପା ସରିଯାଇଛି, ତ ଏଇଠି ମୁଁ ଟିକିଏ ପେଡିକ୍ୟୁର ମେନିକ୍ୟୁର କରୁଥିଲି। ପେଡି ମେନିରେ ମୋତେ ସବୁଠୁ ଗୋଟେ ପାର୍ଟ ଭଲ ଲାଗେ, ଯେଉଁଟା ହେଲା ମସାଜ ପାର୍ଟ। ଏମିତି ତ ହେୟାର୍ ସ୍ପା ଆଉ ଫେସିଆଲ୍ରେ ମୁଁ ମାନେ ମସାଜ ବହୁତ ନେଇଛି, ଆଉ ପେଡି ମେନିରେ ମୁଁ ପୁରା ଏତେ ସାରା ମସାଜ ସେ ଦେଉଥିଲେ, ମୁଁ ତ ପୁରା ଶୋଇ ପଡ଼ିଥିଲି 2-3 ଘଣ୍ଟା ସେଇଠି। ହଜବେଣ୍ଡ ଆସିକି ତଳେ ୱେଟ୍ କଲେଣି, ଆଉ ବାରମ୍ବାର ଫୋନ୍ କଲେଣି, ଏଇଠି ମୋର 4 ଘଣ୍ଟା ପାଖାପାଖି ହୋଇଯାଇଛି ପାର୍ଲର୍ରେ। ତ ଆମେ ତଳୁ କିଛି ଖାଇ ନେଇକି ଯିବୁ, ତ ହଜବେଣ୍ଡ ଆସିକି ତଳେ ୱେଟ୍ କଲେଣି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ।